ନମସ୍କାର ଆସନ୍ତୁ ଆମ ଜାତୀୟ ପତାକା ବିଷୟରେ ଜାଣିବା ଆମ ଦେଶ ଭାରତର ଜାତୀୟ ପତାକାର ନାମ କ'ଣ ତ୍ରିରଙ୍ଗା ପତାକା ପତାକାର ସବା ଉପର ଅଂଶଟି କେଉଁ ରଙ୍ଗ ଗାଢ଼ କମଳା ରଙ୍ଗ ପତାକାର ମଝି ଅଂଶଟି କେଉଁ ରଙ୍ଗ ଧଳା ରଙ୍ଗ ପତାକାର ତଳ ଅଂଶଟି କେଉଁ ରଙ୍ଗ ଗାଢ଼ ଶାଗୁଆ ରଙ୍ଗ ପତାକାର ଧଳା ଅଂଶର ମଝିରେ କ'ଣ ଚିହ୍ନ ଅଛି ଅଶୋକ ଚକ୍ର ଚକ୍ରଟିରେ କେତେଗୁଟି ଅର ଅଛି ଚକ୍ରଟିର ରଙ୍ଗ କ'ଣ ଗାଢ ନୀଳ ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର ସ୍ଥାପିତ ହେବା ପୂର୍ବରୁ କ'ଣ ଚିହ୍ନ ଥିଲା ଚରଖା ବା ଅରଟ ତ୍ରିରଙ୍ଗା ପତାକାରେ କେବେ ଅଶୋକ ଚକ୍ରପିତ ହୋଇଥିଲା ବାଇଶ ଜୁଲାଇ ଉଣେଇଶହ ସତଚାଳିଶ ପତାକାର ଉପର ଅଂଶରେ ଥିବା ଗାଢ କମଳା ରଙ୍ଗ କାହାର ପ୍ରତୀକ ସାହସ ଓ ତ୍ୟାଗର ପ୍ରତୀକ ପତାକାର ମଝି ଅଂଶରେ ଥିବା ଧଳା ରଙ୍ଗ କାହାର ପ୍ରତୀକ ସତ୍ୟ ଓ ଶାନ୍ତିର ପ୍ରତୀକ ପତାକାର ତଳ ଅଂଶରେ ଥିବା ଗାଢ଼ ଶାଗୁଆ ରଙ୍ଗ କାହାର ପ୍ରତୀକ ବିଶ୍ୱାସ ସବୁଜିମା ଓ ସମୃଦ୍ଧିର ପ୍ରତୀକ ପତାକାର ମଝି ଅଂଶରେ ଥିବା ଚକ୍ର ଚିହ୍ନଟି କ'ଣ ସୂଚନା ଦିଏ ଦେଶର ଅଗ୍ରଗତି ଉଦାରତା ଏବଂ ବିଶ୍ୱ ପ୍ରେମର ସୂଚନା ଦିଏ ତ୍ରିରଙ୍ଗା ପତାକା କେବେ ଭାରତର ସମ୍ଭିଧାନ ସଭା ଦ୍ୱାରା ଜାତୀୟ ପତାକା ରୂପେ ଗୃହୀତ ହୋଇଥିଲା ଉଣେଇଶହ ସତଚାଳିଶ ମସିହା ଜୁଲାଇ ବାଇଶ ତାରିଖ ତ୍ରିରଙ୍ଗା ପତାକାଟିର भाग माप कौन लंब तीन भाग हेले ओसार दुई भाग जातीय पताकार डिजाइन किए तैयारी करी थिले पिंगली भेंकाया जातीय पताका पाई केउं कपड़ा व्यवहार करा जाए খদি কপড়া সর্বপ্রথমে ত্রিঙ্গা পতাকা ও কেউঠার উত্তোলন করা সাত অগস্ট উনিশশ ছগান কলিকতা কেউ ভারতীয় প্রথমে বিদেশ মাটি ত্রিঙ্গা পতাকা উত্তোলন করে ধিকা জি রোস্ত কামা সে সোশিয়াল ইন্টারন্যাশনাল সমিট জর্মানি সেতবেল জাতীয় পতাকা আজকা ঠার সম্পূর্ণ ভিন্ন লাতবে জাতীয় পতাকার মঝি বন্দে মাতরম লেখা য এবং উপরে আঠটি ফুল চিহ্ন ଏବଂ ତଳ ଅଂଶରେ ସୂର୍ଯ୍ୟ ଏବଂ ଚନ୍ଦ୍ରର ଚିତ୍ର ଥିଲା ସୁପ୍ରିମକୋର୍ଟ କେଉଁ ଅନୁଚ୍ଛେଦରେ ଜାତୀୟ ପତାକା ଉତ୍ତୋଳନ କରିବାର ଅଧିକାରକୁ ମୌଳିକ ଅଧିକାର ରୂପେ ଘୋଷଣା କରିଛନ୍ତି ଅନୁଚ୍ଛେଦ ଉଣେଇଶ ଏକ ସୁପ୍ରିମକୋର୍ଟ କେବେ ଏହା ଘୋଷଣା କରିଥିଲେ ଯେ ଭାରତର ସାଧାରଣ ନାଗରିକ ଯେବେ ଚାହିଁବେ ପତାକା ଉତ୍ତୋଳନ କରିପାରିବେ ଦୁଇହଜାର ଦୁଇ ମସିହା ଦୁଇହଜାର ଦୁଇ ମସିହା ପୂର୍ବରୁ ଭାରତର ସାଧାରଣ ନାଗରିକମାନେ ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ ବ୍ୟତୀତ ଅନ୍ୟ କୌଣସି ଦିନରେ ପତାକା ଉତ୍ତୋଳନ କରିବାର ଅନୁମତି ପାଇନଥିଲେ ସାଧାରଣତଃ କେତେବେଳେ ପତାକା ଉତ୍ତୋଳନ କରାଯାଏ ସୂର୍ଯ୍ୟୋଦୟଠାରୁ ସୂର୍ଯ୍ୟାସ୍ତ ମଧ୍ୟରେ ଯଦିଓ ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ କିନ୍ତୁ ସାଧାରଣତଃ ସକାଳ ସାତଟାରୁ ଆଠଟା ମଧ୍ୟରେ ପତାକା ଉତ୍ତୋଳନ କରାଯାଏ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ପତାକାକୁ ଖୋଲି ଦିଆଯାଏ ଜାତୀୟ ପତାକାର କେଉଁ ପାର୍ଶ୍ୱରେ ଅନ୍ୟ କୌଣସି ପତାକା ରହିପାରିବ ନାହିଁ ଜାତୀୟ ପତାକାର ଉପର କିମ୍ବା ଡାହାଣ ପାର୍ଶ୍ୱରେ ଯଦି ପତାକା ଗୁଡ଼ିକ ଏକା ଧାଡ଼ିରେ ରହେ ତେବେ ଅନ୍ୟ ପତାକା ଗୁଡ଼ିକ ଜାତୀୟ ପତାକାର କେଉଁ ପାର୍ଶ୍ୱରେ ରହିବ ବାମ ପାର୍ଶ୍ୱରେ শোভাযাত্রা রা বেড়ে জাতীয় পতাকাটি শোভাযাত্রার কেউ পট কু রোভাযাত্রার ডাণ পট ছিন্ডা এবং অপরিষ্কৃত পতাকা উত্তোলন করা উচিত নুহে যদি কে জাতীয় পতাকা কু দিয়ে, কিংবা জড়ি দিয়ে কিংবা পাদরে দলি বিকৃত করে দিয়ে তেমনি তিন বর্ষ পর্যন্ত জেল দণ্ড। କିମ୍ବା ଆର୍ଥିକ ଜୋରିମାନା ଭୋଗିବାକୁ ପଡିପାରେ ତେଣୁ ଆସନ୍ତୁ ଆମ ଜାତୀୟ ପତାକାକୁ ସମ୍ମାନ ଦେଇ ଆମ ଦେଶକୁ ସମ୍ମାନିତ କରିବା